ଲାଷ୍ଟ 3 ବର୍ଷରୁ ପ୍ଲାନ୍ ଥିଲା ଇନଫ୍ୟାକ୍ଟ ପୁରୀରେ ଶୋରୁମ୍ କରିବା ପାଇଁ, ଯେହେତୁ କୋଭିଡ୍ ୱେଭ୍ ଥିଲା, ଲକ୍ଡାଉନ୍ ଥିଲା, ତେଣୁ ଡିଲେ ହେଇ ଚାଲିଲା। ଏବେ ଯେହେତୁ ସିଚୁଏସନ୍ ନର୍ମାଲ୍ ଏବଂ ମହାପ୍ରଭୁଙ୍କର ଇଚ୍ଛା ରହିଛି, ତ ଆଜି ଶୁଭାରମ୍ଭ ହୋଇଛି ଆମ ପୁରୀ ଶୋରୁମ୍ରେ। ଆମେ ସର୍ଭିସ୍ ଯେତେ ଆଜି 86 ବର୍ଷ ହେଲା, ଆମେ ତ ସର୍ଭିସ୍ ପୁରା କମ୍ପ୍ଲିଟ୍ 100% ଜଗିକି ଆସୁ, ଏବଂ କେମିତି ସବୁବେଳେ ଛିଡ଼ା ହେଇଥାଏ। ୱେଦର ଯଦି ଆମର ଜୁଏଲେରୀ ଅଛି, ୱେଦର ତାର ଲାଇଫ୍ ଟାଇମ୍ ଗ୍ୟାରେଣ୍ଟି, ଲାଇଫ୍ ଟାଇମ୍ ବାଇ ବ୍ୟାକ୍ ଗ୍ୟାରେଣ୍ଟି ରହୁଛି ପୁରା। ତେଣୁ ଦିସ୍ ଇଜ୍ ଦେୟାର ଫର୍ ଦ ଲାଷ୍ଟ 86 ଇୟର୍ସ। ମେନ୍ ଫୋକସ୍ ଇଜ୍ ଦ ସିଟିଜନ୍ସ ଅଫ୍ ପୁରୀ, ପ୍ଲସ୍ ଟୁରିଷ୍ଟ ଆସିଲେ ବି ଆମର ଯେଉଁ ଓଡ଼ିଶାର ପ୍ରସିଦ୍ଧ ଫିଲିଗ୍ରି ଜୁଏଲେରୀ ଅଛି, ଗୋଲ୍ଡରେ ଥାଉ ଏବଂ ସିଲ୍ଭରରେ, ସେଇଟା ମଧ୍ୟ ସେମାନେ ଦେଖିପାରିବେ, କିଣିପାରିବେ ଏଇଠି। ବଟ୍ ମେନ୍ ଫୋକସ୍ ଦ ପିପୁଲ୍ ଅଫ୍ ପୁରୀ। ଏବେ ଆମର 2 ଅଫର୍ ଅଛି, ପ୍ରତ୍ୟେକଟା 30,000 ଗୋଲ୍ଡ ଜୁଏଲେରୀ କିଣିଲେ ଗୋଟେ ଗୋଲ୍ଡ କଏନ୍ ଫ୍ରି ଅଛି, ଆଉ ପ୍ରତ୍ୟେକ 30,000 ଟଙ୍କାର ଡାଇମଣ୍ଡ ଜୁଏଲେରୀ କିଣିଲେ 2 ଗୋଲ୍ଡ କଏନ୍ ଫ୍ରି ଅଛି। ଏବେ ଯେହେତୁ କୋଭିଡ୍ ସରିଲାଣି, ଅଲମୋଷ୍ଟ ସିଚୁଏସନ୍ ନର୍ମାଲ୍ ହେଲାଣି, ତ ଏଗେନ୍ ଆମ ଏକ୍ସପାନ୍ସନ୍ ପ୍ଲାନ୍ ଯେଉଁଟାକି ହଲ୍ଟେଡ୍ ହୋଇକି ଥିଲା ଲାଷ୍ଟ 3 ବର୍ଷରୁ, ଏବେ ସେଇଟା ଏଗେନ୍ ଆମେ ଷ୍ଟାର୍ଟ କରୁଛୁ। ଆଜି ପୁରୀ ଶୋରୁମ୍ ଓପନ୍ ହେଲା, ଏବଂ ଏଇ ନେକ୍ସଟ 6 ମନ୍ଥରେ ବି ଆଉ 2 ଶୋରୁମ୍ ଆମର ଖୋଲିବାକୁ ଯାଉ। ଆମେ ଚାହିଁବୁ ପ୍ରତ୍ୟେକଟା ପୁରୀ ବାସିନ୍ଦା ଆସିକି ଏକ୍ସପିରିଏନ୍ସ କରିବେ ଶୋରୁମ୍, ତାଙ୍କର ଇଚ୍ଛା ଅନୁସାରେ ପ୍ରତ୍ୟେକଟା ଜିନିଷ, ପ୍ରତ୍ୟେକଟା ଆଇଟମ୍ ତିଆରି କରାଯାଇଛି, ପ୍ରତ୍ୟେକଟା ଷ୍ଟକ୍ ରଖାଯାଇଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ଆମେ ପୁରୀରେ ଜୁଏଲେରୀ ବ୍ରାଞ୍ଚ କରିଛୁ। ଆମର ବହୁତ ବର୍ଷ ହେଲା ଇଚ୍ଛା ଥିଲା ଜଗନ୍ନାଥ ମହାପ୍ରଭୁଙ୍କର ଜାଗାରେ କରିବା ପାଇଁ, ଯାହା ଠାକୁରଙ୍କ ବରା ଆଜି ତା ସଫଳ ହେଇଛି। ଏକ୍ସପେକ୍ଟେସନ୍ ଭଲ ଅଛି, ଠାକୁର ଆମକୁ ସବୁବେଳେ ସାହାଯ୍ୟ କରିଛନ୍ତି, ଆଶୀର୍ବାଦ କରିଛନ୍ତି, ଆମର ଆଶା ଏଠି ବି ଆମକୁ ଆଶୀର୍ବାଦ କରିବେ। ଆଉ ଏଜ୍ ରିଗାର୍ଡ଼ସ୍ ପ୍ରଡ଼କ୍ଟ ସର୍ଭିସେସ୍, ଦ ବେଷ୍ଟ ଅଫ୍ ଡିଜାଇନ୍, ବେଷ୍ଟ ଅଫ୍ କ୍ୱାଲିଟି, ବେଷ୍ଟ ଅଫ୍ ସର୍ଭିସେସ୍, ସେଥିରେ ଆମେ ଆଜି ପର୍ଯ୍ୟନ୍ତ କେବେ କମ୍ପ୍ରମାଇଜ୍ କରିନାହୁଁ କିମ୍ବା କରିବୁ ବି ନାହିଁ। ଆମ ପାଇଁ କଷ୍ଟମର ସିଏ ହେଉଛନ୍ତି ସବୁଠୁ ଇମ୍ପୋର୍ଟାଣ୍ଟ ଲୋକ। ଜଣେ ଲୋକ କିଣୁ ଅଥବା ନ କିଣୁ, କିନ୍ତୁ ଆମ ଦୋକାନର କଲଚର, ତାଙ୍କୁ ୱେଲକମ୍ କରିବା, ତାଙ୍କୁ ବେଷ୍ଟ ଅଫ୍ ଦି ସର୍ଭିସେସ୍ ଡିଜାଇନ୍ ଦେବା, ସେଇଟା ଆମ ଡ୍ୟୁଟି। ତା'ପରେ କଷ୍ଟମର ଇଜ୍ ଦି କିଙ୍ଗ, ସେଥିପାଇଁ କିଛି ନୁହଁ। କିନ୍ତୁ ଆମେ ଆଶା ରଖୁଛୁ ଆମେ ଭଲ ରେସ୍ପନ୍ସ ପାଇବୁ, ଆଉ ଆମର ଏକ୍ଜିଷ୍ଟିଂ ବହୁତ କଷ୍ଟମର ବି ଅଛନ୍ତି ଏଠି। ନା, ମହାପ୍ରଭୁଙ୍କ କୃପାରୁ ଆଜି ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁଙ୍କ ସୁନାବେଶ ଅଳଙ୍କାର, ତାଙ୍କ ଚିତା, ତାଙ୍କ ଶିବୁଜ ସବୁ ତାର ମେଣ୍ଟେନାନ୍ସ ରିପେୟାରିଂ ଆମେ କରିଛୁ, ଆଉ ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦ। ସେଟା ସୁଯୋଗ, ମାନେ ଲାଇଫରେ ସେ ସୁଯୋଗ ମିଳିବା ବହୁତ ବିରଳ। ଜୟ ଜଗନ୍ନାଥ। ଆଜି ଏଇ ଶୁଭ ମୁହୂର୍ତ୍ତରେ ଆମ ପୁରୀ ପାଇଁକି ଆନନ୍ଦର କଥା ଯେ ଖେମ୍ଜି, ଆପଣଙ୍କର ଓଡ଼ିଶାରେ ନାମ ବିଖ୍ୟାତ ଖେମ୍ଜି ଜୁଏଲେରୀ ଆଜି ପୁରୀରେ ଯେ ଅନୁଷ୍ଠାନିକ ଭାବେ ଆଜି ଉଦ୍ଘାଟନ ହେଲା, ଏଇଟା ବହୁତ ଆନନ୍ଦ କଥା। ଆଉ ଏଇ ଖେମ୍ଜିରେ କୌଣସି ତାଙ୍କ ସୁନାରେ କୌଣସି ଗଳତି ନାହିଁ, ହଲମାର୍କ ସୁନା, ଏବଂ ଲୋକମାନେ ଏଠି ଗୋଟେ ଏକଛତ୍ରୀ ହେଉଥିଲା, ଏଠି ଗୋଟେ ଶୋରୁମ୍ ଆସିଗଲା, ଆମ ପୁରୀବାସୀଙ୍କ ପାଇଁ ଗର୍ବିତ ହେଇଥା ଗର୍ବ, ଏଇଟା ଗର୍ବର ବିଷୟ। ଏମାନଙ୍କର ଜଗନ୍ନାଥ ମନ୍ଦିରରେ ଯେଉଁ ପୂର୍ବାପର୍ବାଣୀ ହୁଏ, ଯେଉଁ ଭଗବାନଙ୍କର ଯେଉଁ ସୁନା ଗହଣା ସବୁ ରିପେୟାରିଂ ଫିରିଙ୍ଗ ହୁଏ, ଆମର ଖେମ୍ଜି ତାଙ୍କର ବହୁତ ସେଠି ଅବଦାନ ଅଛି, ଏଇଟା ମୁଁ ଜଗନ୍ନାଥର ମୁଖ୍ୟତଃ ଏଇଟା ବିଷୟରେ କହୁଛି। ସେମାନେ ପୂର୍ଣ୍ଣ ସହଯୋଗ କରନ୍ତି ମନ୍ଦିରରେ ଠାକୁରଙ୍କ କାମ ହେବ, ଏଇଟା ବହୁତ ଭଲ କଥା। ଏବଂ ଆପଣମାନେ ଏଇ ଟିଭି ମାଧ୍ୟମରେ ବହୁ ଲୋକ ଜାଣୁଥିବେ ସମସ୍ତେ, ସେଇଟା କହୁଛି ପୁରା ଜଗନ୍ନାଥ ମନ୍ଦିରରେ ପ୍ରତ୍ୟେକ ଜିନିଷରେ ଏମାନଙ୍କ ପୂର୍ଣ୍ଣ ସହଯୋଗ ଅଛି, କେବେ ଏଙ୍କର କୁଣ୍ଠିତ ନାହିଁ, ପୂର୍ଣ୍ଣ ସହଯୋଗରେ ପ୍ରଭୁଙ୍କ କାମ କରନ୍ତି, ଏଥିପାଇଁ ଆମେ ଗର୍ବିତ। ସେଥିପାଇଁ ମୁଁ ଆଜି ଏଠିକି ଆସିଛି, ପ୍ରଭୁଙ୍କ କାମ ସେମାନେ ସବୁ କରନ୍ତି, ଆଉ ଆପଣମାନଙ୍କ ପାଇଁ ଆମମାନଙ୍କ ପାଇଁ ଏଇଟା ଭଲ ଜିନିଷ ହେଲା, ଆମେ ଆସିପାରିବା ଯେ ଭଲ ସୁନା ଟିକେ ଏଠି ପାଇପାରିବା, ଏଇଟା ମେନ୍ କଥା। ଜଗନ୍ନାଥ କରନ୍ତୁ କୁହ ଆଡ଼ଭାଇସ୍ ରହିବ, ଏମିତି ଏଇ ଯେଉଁ ଶୋରୁମ୍ ଖୋଲା ହେଲା ଏଇଟା ଆହୁରି ଉନ୍ନତି ହେଉ, ଏଙ୍କର ଆଉ ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ଆଉ ବି ଏଙ୍କର ବ୍ରାଞ୍ଚ ହେଉ, ସବୁ ହେଉ, ନାମ ବିଖ୍ୟାତ ହେଉ, ଭଲ ସୁନା ଲୋକ ପାଆନ୍ତୁ, ଯେ ଲୋକଙ୍କର କୌଣସି କମ୍ପ୍ଲେନ୍ ନ ହୁଏ, ଯଦି କିଛି ସୁବିଧା ଅସୁବିଧା ହୁଏ ଏମାନେ ତାଙ୍କ ସାଙ୍ଗେ ମ୍ୟୁଚୁଆଲ କମ୍ପ୍ରମାଇଜ୍ କରିବେ, ଏବଂ ଆପଣମାନେ ସୁସୁବିଧାରେ ଏଠି ଆସିଲେ ଏମାନଙ୍କ ଆଚାର ବ୍ୟବହାର ବହୁତ ଭଲ, ବହୁତ ସୁବିଧା ପାଇପାରିବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଖିମ୍ଜି ଆଜି ପୁରୀରେ ନୂଆ ଶୋରୁମ୍ଟା ଇନୋଗ୍ରେଟ୍ କରିଛୁ, ଆଣ୍ଡ ଏଇଠି ଆମେ ଟୋଟାଲି ୱାର୍ଲ୍ଡ କ୍ଲାସ୍ ଯେଉଁ ଏଣ୍ଟାୟାର କଲେକ୍ସନ୍ସ ୱାଟ୍ ୱି ଆର୍ ଫେମସ୍ ଫର୍, ଆମେ ଏଣ୍ଟାୟାର କଲେକ୍ସନ୍ ଏଇଠି ଆଣିଛୁ। ଆପଣ ଦେଖିପାରିବେ ଷ୍ଟାର୍ଟିଂ ଫ୍ରମ୍ ପ୍ଲାଟିନମ୍
to diamonds to international kind of jewellery, sabu kichi achi. Plus, amaro eighty jemte lokon ko besi chahida. Chunky jewellery, big chains, big rings. Seda look ta sadale puri re besi chale. So Mahaprabhu ko gote special padokar collection achi amar pakre Vaikuntha collection. Jodi apan dekhibe seda exclusively designed for from Khimji. And upon say design of Kuti Paibani, 80 Kapra Amor exclusive Ochi, and also Ame E Rathyatra last year Ame launch Korthilu special Jogannathanko coin, special limited edition, Seta B Ochamor upon 80 Dick Peribe. Platinum B exclusively 80 available Ochi, and for the diamond lovers, Tankopai diamond collection right from starting from 10-15,000 to Aram Koriki onwards. So affordable diamond plus even higher grade of diamonds be Sabugichi available Ochi. Khimji Bodia leading ज्वेलर्स आम प्रेमाइसिस रे तंको स्टोर करछंती आ आमे बहुत खुशी अछु कि पूरी लोक मानकु आउ भुवनेश्वर जिबा पे पड़िबनी बिकॉज़ खेमजी इज वन ऑफ द लीडिंग एंड द ओल्डेस्ट ज्वेलर इन ओडिसा जोडा के बे पूरी लोक मानको बहुत पाखरे एक्सेस रहला तो जहाँ पे आमे बहुत खुशी अछु कि आम प्रेमाइसिस रे खेमजी बड़ा गोटे स्टोर खोलछ आज्ञा खेमजी एते पुरना ज्वेलर्स आउ से मैंने आज जाए तंकर डिजाइन्स एंड एवरीथिंग आर माइंड ब्लोइंग बहुत आप ट्रेडिशनल आरंभ करके मॉडर्न ज्वेलरीज जाए आप सब पाइपर ये बिफोर दे बिकेम माय टेनेंट आई हैव बीन अ कस्टमर इन खेमजी मु आगे बहुत वर्ष है खेमजी रु आम ज्वेलरी किणीचु एंड आम बहुत सैटिस्फाइड सब बेले रही आम परचेसेस रु तो निहाती एटा पूरी लोक मानी गोटे बहुत भल जिनस कि खिमजी ये खोलला आउ सब मॉडर्न रु आरंभ कर ट्रेडिशनल डिजाइन्स सब मिल पार पाखे बजेट वाइज बहुत भल तुम जमी जहाँ दरकार से रेंज रु सब मिलू ओवरऑल इट इज गुड आप आसिक देखु आपन को बहुत भल लगे आजिकल मार्केट जहाँ अच्छी मानते जमती रिक्वयरमेंट्स लोक मान डेली वेयर टू स्टार्टिंग करके तो मैरिज पे हम सब प्रकार मैंने अर्नामेंट्स पाई पर एक्चुअली हमें चूड़ी किनि बा कसु एंगल्स बहुत भल लागुच मु तो भुवनेश्वर रहउतले बे पूरी ट्रांसफर हो जाइछि हेले मिस करथली भुवनेश्वर रे मैंने बुरी के आसी जे खिमजी नाही सोना किनि बा पई एबे हेई गला तो भल लागुच हमको हमें तो एबे जस्ट आसीलु एबे मु सेठी संखा देखिली संखा बहुत भल डिजाइन अछि तापर एठी बैंगल्स हमें देखुचू तापर आ देखिबू भल अछि।